ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଶାରଳା। ମୁଁ ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ସନ୍ତାନ ହିସାବରେ, ଆପଣ ଓଡ଼ିଶା କହିଲେ କ'ଣ ବୁଝନ୍ତି ମୁଁ ଜାଣେ ନାହିଁ। ପିଲାବେଳୁ ଆମକୁ ଯାହା ବି ପଢ଼ାଯାଇଛି, ଓଡ଼ିଶାର ଅନ୍ୟ ନାମ ଉତ୍କଳ, ଓଡ଼ିଶାର ଅନ୍ୟ ନାମ କୌଶଳ, ଓଡ଼ିଶାର ଆଉ ଏକ ନାମ କଳିଙ୍ଗ। ତେଣୁ ସେଇ କୌଶଳ ରାଜ୍ୟର ଅଧିବାସୀ ହିସାବରେ ବା କଳିଙ୍ଗର ସନ୍ତାନ ହିସାବରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଅନେକ ସମୟରେ ଆମର ବିଭିନ୍ନ ଅଞ୍ଚଳର ବିକାଶକୁ ନେଇ ଅନେକ ସମୟରେ ତର୍କ ବିତର୍କ ହୋଇଛି। ଓଡ଼ିଶା ରାଜ୍ୟର ପଶ୍ଚିମ ଅଞ୍ଚଳରେ ବିକାଶ ଯେଉଁ ଭାବରେ ହେବା କଥା ହୋଇନାହିଁ ବୋଲି ଅନେକ ସମୟରେ ଅନେକ କିଛି ବିଶ୍ଳେଷଣ ହୁଏ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଆସେ, ଓଡ଼ିଶାର ଅନେକ ଅଞ୍ଚଳରେ, ଉତ୍ତର ଅଞ୍ଚଳରେ ବିକାଶର ଧାରା ଯେମିତି ହେବା କଥା ହୋଇନାହିଁ, ପଶ୍ଚିମ ଅଞ୍ଚଳରେ ଯେମିତି ହେବା କଥା ହୋଇନାହିଁ, ଠିକ୍ ସେଇଭଳି ପୂର୍ବ ଅଞ୍ଚଳର ଅନେକ ଏଭଳି ଜାଗା ଅଛି। ଯେହେତୁ ମୁଁ ଭଦ୍ରକରୁ ଆସିଛି, ଭଦ୍ରକରେ ସେଇଭଳି ଭାବରେ କିଛି ବିକାଶ ହୋଇନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ପଶ୍ଚିମ ଅଞ୍ଚଳର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯଦି କେବେ ଭଦ୍ରକ ଜିଲ୍ଲାରେ ଆସି ବୁଲିବେ, ଦେଖିବେ, ସେମାନେ ବି ଜାଣିପାରିବେ ଏ ଜିଲ୍ଲାଟି ଆପଣମାନଙ୍କର ଜିଲ୍ଲା କିନ୍ତୁ କେଉଁଭଳି ଭାବରେ ଅନୁନ୍ନତ ହୋଇ ରହିଛି। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯେଉଁ ବ୍ୟକ୍ତିବିଶେଷ, ସେ ରାଜନେତା ହୁଅନ୍ତୁ ନା କାହିଁକି, ସେ ବୁଦ୍ଧିଜୀବୀ ହୁଅନ୍ତୁ ନା କାହିଁକି, ଯେତେବେଳେ କୁହନ୍ତି ଯେ ଏଇଭଳି ଭାବରେ ବୈମାତୃକ ମନୋଭାବ ଯଦି ରଖାଯାଏ ବା ଏହି ଅଞ୍ଚଳକୁ ଯଦି ଅନୁନ୍ନତ ରଖାଯାଏ, ତାହେଲେ ଏହି ଅଞ୍ଚଳ ଓଡ଼ିଶାର ମୂଳ ଭୂଖଣ୍ଡଠୁ ଅଲଗା ହୋଇଯିବ। ଆଉ ସେଇ ଅଞ୍ଚଳକୁ ସେ ନାଁ ଦିଅନ୍ତି କୌଶଳ ବୋଲି। କିନ୍ତୁ ମୋ ପାଇଁ କୌଶଳ କହିଲେ ସମ୍ପୂର୍ଣ୍ଣ ଓଡ଼ିଶା ଭୂଖଣ୍ଡ। ମୁଁ ଆପଣମାନଙ୍କୁ କୌଣସି ଡ୍ରାମାଟାଇଜ୍ କରିକି କହୁନାହିଁ, ଏଇଟା ସତ୍ୟ। ସତ୍ୟ ଏଇଥିପାଇଁ, ଯେଉଁମାନେ ସତ୍ସାହସ ରଖିଛନ୍ତି, ଯେଉଁମାନେ ନିଜକୁ ନେତା ବୋଲି କହୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଜନନାୟକ ସେ ଅଞ୍ଚଳର ବିକାଶ ପାଇଁ, ମୁଁ ସେଇମାନଙ୍କ ମୁଖା ଖୋଲିବାକୁ ଚାହେଁ ଯେ ଆପଣମାନେ ଥରେ ଦେଖନ୍ତୁ, ସେଇ କକାମାନେ, ଦାଦାମାନେ ବା ଭାଇମାନେ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ସେମାନେ ଯେତେବେଳେ ଏମ୍ ଏଲ୍ ଏ ହେଉଛନ୍ତି, ଏମ୍ ପି ହେଉଛନ୍ତି, ଆଉ ସେମାନଙ୍କର ସହଯୋଗରେ ଯେତେବେଳେ ଓଡ଼ିଶାର ସରକାର ବିଗତ ଦିନରେ ଗଠନ ହୋଇ ଆସିଛି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେତେବେଳେ ସେ ସରକାର ଭାଙ୍ଗିବାକୁ ସାହସ ଦେଖେଇ ନାହାନ୍ତି, ମନ୍ତ୍ରୀପଦ ଛାଡ଼ିବାକୁ ସତ୍ସାହସ ଦେଖେଇ ନାହାନ୍ତି ବା ନିଜର ଏମ୍ ଏଲ୍ ଏ ବା ଏମ୍ ପି ପଦ ଛାଡ଼ିବାକୁ ସତ୍ସାହସ ଦେଖେଇ ନାହାନ୍ତି ବା ସେଇଭଳି ବାର୍ଗେନିଂ କରିନାହାନ୍ତି ଯେ ଏଇ ଅଞ୍ଚଳର ଉନ୍ନତି ହେଉ, ନହେଲେ ମୁଁ ମନ୍ତ୍ରୀପଦ ଛାଡ଼ିଦେବି, ସରକାରକୁ ଭାଙ୍ଗିଦେବି। କିନ୍ତୁ ଆଜି ରାଜ୍ୟକୁ ଭାଙ୍ଗିବା ପାଇଁ, ରାଜ୍ୟର ମୁଖ୍ୟ ଭୂଖଣ୍ଡକୁ ଭାଙ୍ଗିବା ପାଇଁ ବା ଆମ ମାଟି ମାର ଅଙ୍ଗକୁ ତାର ମୁଖ୍ୟ ଅଙ୍ଗଠୁ ଅଲଗା କରିବା ପାଇଁ ଯେତେବେଳେ ଦୁଃସାହସ ଦେଖାନ୍ତି, ସେତେବେଳେ ମୁଁ କେବଳ ସତ୍ସାହସର ସହିତ, ବିନମ୍ରତାର ସହିତ କହିବାକୁ ଚାହେଁ, ଆପଣ ଯେତେବେଳେ ଏତେ ଦିନ ଧରି ସେଇ ସରକାରର ଅଙ୍ଗ ଥିଲେ ବା ଏଇ ବିଧି ବ୍ୟବସ୍ଥାର ଅଙ୍ଗ ଥିଲେ, ସେ ବିରୋଧୀ ଦଳରେ ରହି ହେଉ ବା ନିଜେ ସରକାରୀ ଦଳର ଜଣେ ପ୍ରତିନିଧି ହିସାବରେ ହେଉ, ସେତେବେଳେ ଯଦି ଆପଣ ଉନ୍ନତି କରେଇ ପାରିନାହାନ୍ତି ଆଉ ସେତେବେଳେ ଆପଣ ସରକାରଙ୍କୁ ଭାଙ୍ଗି ପାରିନାହାନ୍ତି ଆଉ ନିଜ ଅଞ୍ଚଳର ବିକାଶ କରିବା ପାଇଁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇନାହାନ୍ତି, ତାହେଲେ ଆଜି ଯେତେବେଳେ ଆପଣ କହୁଛନ୍ତି ଓଡ଼ିଶାର ମୁଖ୍ୟ ଭୂଖଣ୍ଡକୁ ବା କୌଶଳ ରାଜ୍ୟକୁ ଦୁଇ ଭାଗ କରିବାକୁ, ସେଇମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ଏଇ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଏଇଟା ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ, ନା କି ସମୂହ ସ୍ୱାର୍ଥ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସେ ଯେକୌଣସି ଅଞ୍ଚଳରେ ହୁଅନ୍ତୁ ନା କାହିଁକି, ସିଏ ଓଡ଼ିଶାର ପଶ୍ଚିମ ଭାଗରୁ ଆସନ୍ତୁ ବା ପୂର୍ବ ଭାଗରୁ ବା ଉତ୍ତର ଭାଗରୁ ବା ଦକ୍ଷିଣ ଭାଗରୁ, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଏଇଭଳି ବ୍ୟକ୍ତିବିଶେଷ ଯେଉଁମାନେ ଆମକୁ ଭୁଆଁ ବୁଲାଇ ଅନେକ ସମୟରେ ସ୍ୱପ୍ନ ଦେଖାନ୍ତି ସେ ଅଞ୍ଚଳକୁ ବିକଶିତ କରିବା ପାଇଁ, ସେମାନଙ୍କର ଏହି ମନ୍ଦ ଉଦ୍ଦେଶ୍ୟକୁ ସଫଳ କରାଇବା ପାଇଁ ଦିଅନ୍ତୁ ନାହିଁ। କିନ୍ତୁ ଓଡ଼ିଶାର ସାମଗ୍ରିକ ବିକାଶ ଯଦି ଚାହୁଁଛନ୍ତି, ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ବା ଉତ୍ତର ଅଞ୍ଚଳରେ ଯଦି ବିକାଶ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏକାଠି ହୁଅନ୍ତୁ, ନିଜେ ଏ ଦାୟିତ୍ୱ ନିଜ ହାତରେ ନିଅନ୍ତୁ, ତାହେଲେ ହିଁ ଯାଇ ସଫଳ ହୋଇପାରିବ। ମାଟି ମାଆକୁ ଅଲଗା କରି, ତାକୁ ବିଭିନ୍ନ ଆଳ ଦେଖାଇ, ତାକୁ ଭିନ୍ନ ଭିନ୍ନ ଖଣ୍ଡରେ ବାଣ୍ଟି, ଗୋଟିଏ ଗୋଟିଏ ଖଣ୍ଡରେ ନିଜେ ନିଜେ ସେଠି ରାଜା ହେବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିବିଶେଷକୁ କଡ଼ା ଜବାବ ଦିଅନ୍ତୁ, ବିନମ୍ରତାର ସହିତ କିନ୍ତୁ ଦମ୍ଭର ସହିତ। ଯେମିତି ଆମର ପୂର୍ବସୂରୀମାନେ ଯେତେବେଳେ ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ, ସେଇ ସତ୍ସାହସ ଦେଖାଉଥିଲେ, ସେଇ ସାହସ ଦେଖେଇ ଏହି ସଂକୀର୍ଣ୍ଣ ମନା ବ୍ୟକ୍ତିବିଶେଷମାନଙ୍କୁ କଡ଼ା ଜବାବ ଦିଅନ୍ତୁ। ଏଥିରେ ନିଶ୍ଚିନ୍ତ ଭାବରେ ଆମ ମା ଖୁସି ହେବ, ଆମ ମାଟି ମା ଖୁସି ହେବ, ଆଉ ଆମ ଓଡ଼ିଶାର ସାମଗ୍ରିକ ବିକାଶ ହୋଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।